ନମସ୍କାର। ମାର୍ଗଶିର ମାସରେ ବିଲରେ ଧାନ ପାଚି ତାର ଅପରୂପ ସ୍ୱର୍ଣ୍ଣାଭ ରଙ୍ଗରେ ରଙ୍ଗେଇ ଯାଇଛି। ଚତୁର୍ଦ୍ଦିଗ ଦିଶୁଛି ହଳଦିଆ ବର୍ଣ୍ଣ। ଏକ ଚାଷୀ ଘରର ଝିଅ ଭାବେ ଯେତେବେଳେ ମୁଁ ଏହି ଦୃଶ୍ୟ ଦେଖୁଛି, ମନ ଆନନ୍ଦରେ ପ୍ରଫୁଲ୍ଲିତ ହୋଇ ଉଠୁଛି। ଧାନ କାଟି ଆଣି ସଯତ୍ନେ ବିଡ଼ାଗୁଡ଼ିକ ଥାକି କରି ରଖିବାର ଦୃଶ୍ୟ ଦେଇଛି ମନେ ଅପାର ଆନନ୍ଦ। ଧରଣୀର ଏହି ଅପୂର୍ବ ଓ ଅବର୍ଣ୍ଣନୀୟ ଦୃଶ୍ୟକୁ ନେଇ ମୋ ମନର ଭାବନାକୁ ପ୍ରକାଶ କରିଛି କବିତା ସ୍ୱର୍ଣ୍ଣମୟୀ ଧରଣୀ। ମାର୍ଗଶିର ପୌଷରେ ଶୀତର ପ୍ରକୋପ, ତା ସହ ଘନ କୁହୁଡ଼ିର ଚାଦର ଆଚ୍ଛାଦିତ। କିଛି ଦୂର ବ୍ୟବଧାନ ଦେଖିବା ହେଉଛି କଷ୍ଟ। ଧବଳ ଧୂଆଁରେ ଚତୁର୍ଦ୍ଦିଗ ହୋଇଛି ଲୁକାୟିତ। ସୂର୍ଯ୍ୟାଲୋକର ସ୍ପର୍ଶ ଧରଣୀକୁ ଛୁଏଁ ବହୁ ବିଳମ୍ବେ। କୋମଳ ଉତ୍ତାପ ପାଇଲେ ଶରୀର ସୁଖ ପାଏ। ଉଦ୍ଭିଦ ଠାରୁ ପ୍ରାଣୀଜଗତ ଚଳଚଞ୍ଚଳ ହୁଏ ଏହି ଉଷ୍ଣତାରେ। ଏହାର ସ୍ପର୍ଶ ମାତ୍ରେ ଶରୀର ଫୁର୍ତ୍ତି ହୋଇଯାଏ। ଉଦିତ ସୂର୍ଯ୍ୟ କିରଣ ବଢ଼ାଏ ପାଚିଲା ଶସ୍ୟକ୍ଷେତ ଶୋଭା। ଚାଷୀ ଭାଇର ଦୀର୍ଘଦିନ ପରିଶ୍ରମ ଫଳ ପାଚି ଦିଶୁଛି ଆହା କି ମନଲୋଭା। ଫସଲ ପାଚି ନତମସ୍ତକେ କ୍ଷେତରେ ଦଣ୍ଡାୟମାନ। ଏହି ସୁନାର ଫସଲ ଦେଖିଲା ମାତ୍ରେ ଚିତ୍ତ ଓ ମନ ହୁଏ ପ୍ରସନ୍ନ। ବିହଗ ବିହଙ୍ଗମଙ୍କ ଖୁସିର କୋଳାରବ ଶୁଭୁଛି ଦିନ ତମାମ। ପ୍ରଭାତର କିଚିରିମିଚିରି ଶବ୍ଦ ହୁଏ ଅନ୍ତଃପ୍ରଦେଶରେ। ସନ୍ଧ୍ୟା ହେବା ମାତ୍ରେ ଶୁଭୁଛି କୋକିଶିଆଳି ଡାକ କାହିଁ କେତେ ଦୂରେ। ଏହି ଡାକ ଶୁଣିବାକୁ ମିଳେ କେବଳ ମାର୍ଗଶିରର ଶୀତୁଆ ରାତ୍ରିରେ। ଧାନବିଡ଼ା ବୁହା ହୋଇ ଯେବେ ଖଳାକୁ ଆସେ, ସଂଗ୍ରହ କରିବାକୁ ଧାନ ଖଳାରେ ଥାକି ମାରି ରଖେ। ଅଦିନିଆ ମେଘର ଭୟ ମନେ ଘାରୁଛି। ଚାଷୀ ମନେ ଭୟ ଆସେ ଯେବେ ଅଦିନିଆ ମେଘକୁ ଦେଖୁଛି। ଧନ୍ୟବାଦ।